ଜୟ ମା ସମଲେଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଯେହେତୁ ମୋ ଭଉଣୀ ଏବେ ମୋ ପାଖକୁ ସମ୍ବଲପୁର ଆସିଛି, ତ ଆମେ ଏଇଠି ସକାଳେ ନାସ୍ତା କରୁଥିଲୁ ବ୍ରେଡ଼୍ରେ ଚିଜ୍ ଦେଇକି, ଅରିଗାନୋ, ଚିଲି ଫ୍ଲେକ୍ସ ଦେଇକି। ମୁଁ ତାକୁ ଟିକେ ବଟର୍ ଦେଇକି ସେକି ଦେଇଥିଲି ଆଉ ଚା ବନେଇଥିଲି। ମୋ ଝିଅ ପାଇଁ ହର୍ଲିକ୍ସ ବନେଇ ଦେଇଥିଲି। ତାପରେ ଆମେ ଏଇଠି ନାସ୍ତା କରିଦେଇଥିଲୁ। ନାସ୍ତା କରିସାରି ଆମେ ଟିକେ ଗୋଲବଜାର ଯାଇଥିଲୁ ତାପରେ ଛତୁ ଆଣିବା ପାଇଁ ଆଉ ସେଇଠୁ ଜାମୁକୋଳି ଆଣିଥିଲୁ। ତାପରେ ଏଇଠି ଆମେ ରୋଷେଇ କରିକି ଖାଇ ଦେଇଥିଲୁ ଦିନବେଳେ। ଆଉ ସନ୍ଧ୍ୟାବେଳେ ଟିକେ ଆମେ ବାହାରି ଯାଇଥିଲୁ ଭିଟୁ ସମ୍ବଲପୁରରେ। ସିଟି ସେଣ୍ଟର ଆଗରେ ଏଇ ଯେଉଁ ଜାଗାଟା ଅଛି, ତ ନିହାତି ଯେଉଁମାନେ ସମ୍ବଲପୁରରେ ଜାଣିଥିବେ। ଏଠି ସବୁ ପ୍ରକାର ଫାଷ୍ଟଫୁଡ଼୍ ମିଳିଯାଏ, ଭେଜ୍, ନନଭେଜ୍। ତ ତାକୁ ଟିକେ ମୋମୋ ଫେଭରେଟ୍, ତ ଆମେ ଦୁଇ ପ୍ରକାର ମୋମୋ ନେଇ ଆସିଥିଲୁ। ଗୋଟେଟା ସାଦା ଆଉ ଗୋଟେଟା ଫ୍ରାଏ ବି ନେଇ ଆସିଥିଲୁ। ଖାଇସାରିଲା ପରେ ଟିକେ ଆମେ ଆଇସ୍କ୍ରିମ୍ ବି ଖାଇ ଦେଇଥିଲୁ। ଆମେ ମା ଝିଅ ଆଇସ୍କ୍ରିମ୍ ଆଉ ସିଏ ଫାଲୁଦା ପିଇଥିଲା। ତାକୁ ସେ କହିଲା କି ମୋତେ ଆଇସ୍କ୍ରିମ୍ ଇଚ୍ଛା ନାହିଁ। ତାପରେ ଆମେ ଖାଇସାରିକି ପଳେଇ ଯାଇଥିଲୁ ଭିଟୁ ମଲ୍, ସେଇ ସାମ୍ନାରେ ହିଁ ଅଛି। ତାପରେ ତାକୁ ଯାହା ଟିକେ କିଣିବାର ଥିଲା, ଆମେ ଦୁଇ ଭଉଣୀ ଥିଲୁ ତ ଆସିଥିଲୁ ଟିକେ ବୁଲାବୁଲି କରିବା, ଯାହା ବି ଭଲ ଲାଗିବ ନେବା। ତ ସେ ତାପରେ ଯାଇକି ଟିକେ ଡ୍ରେସ୍ ଟ୍ରାଏ କଲା, ଯାହା ଭଲ ଲାଗିଲା ସେ କିଣିଲା। ଏଇ ବ୍ଲଗ୍ଟା ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି। ମୁଁ ବହୁତ ଆଗରୁ ସୁଟ୍ କରିଥିଲି, ଛାଡ଼ି ନଥିଲି। ଆଉ ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଦେଖୁଛନ୍ତି, ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ନ୍ୟୁ ନ୍ୟୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଟା ହେଉଛି ସମ୍ବଲପୁର ଷ୍ଟେସନ୍। ତାପରେ ଆମେ ଟିକେ ଥଣ୍ଡା ପିଇ ଦେଇକି, ଯେହେତୁ ବହୁତ ଟାଇମ୍ ହେଇଯାଇଥିଲାନି, ତ ଆମେ ଘରକୁ ରିଟର୍ନ ପଳେଇ ଯାଇଥିଲୁ। ରହୁଛୁ।